सक्रिय ହେଉଛନ୍ତି କାଠ ମାଫିଆ। ଦିନ ହେଉ କି ରାତି ହେଉ ବେଫିକର ଭାବେ ଜଙ୍ଗଲ ସଫା କରି ଲକ୍ଷାଧିକ ଟଙ୍କାର କାଠ ଲୁଟୁଛନ୍ତି କାଠ ମାଫିଆ। ବନ ବିଭାଗ ତରଫରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନାହିଁ। ଏମିତି ଚିତ୍ର ଦେଖିବାକୁ ମିଳିଛି ଦେଓଗା ରେଞ୍ଜ ଭଗାମୁଣ୍ଡା ଫରେଷ୍ଟ ବିଟ୍ ଅନ୍ତର୍ଗତ ଧୁରୁଡି ଆମ୍ବ ପଞ୍ଚାୟତର କରଡ଼ପାଳ ଗାଁରେ। ସୂଚନା ଅନୁଯାୟୀ ଉକ୍ତ ଗ୍ରାମରେ ଗତ 13 ତାରିଖ ଶନିବାର ବିଳମ୍ବିତ ଅନ୍ଧାର ରାତିରେ କାଠ ମାଫିଆ ଗାଁ ମଝିରେ ଥିବା ଏକ ବିଶାଳକାୟ ଶାଳ ଗଛକୁ କାଟୁଥିବା ସମୟରେ ଗଛଟି ସିଲାଇ ମୁଣ୍ଡାଙ୍କ ଘର ଉପରେ ପଡ଼ିଥିଲା। ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସୌଭାଗ୍ୟବଶତଃ ସ୍ତ୍ରୀ ପିଲା ଛୁଆ ବାପ ଘର ଯାଇଥିଲା ଫଳରେ ସିଲାଇ ମୁଣ୍ଡାଙ୍କ ପରିବାର ଓ ଗାଈ ବଳଦ ସୁରକ୍ଷିତ ରହିଛନ୍ତି। ଅନ୍ୟପଟେ ଘର ଭାଙ୍ଗିଥିବା ଲୋକଙ୍କୁ କାଠ ମାଫିଆ ଘର ତିଆରି କରିବାକୁ ପ୍ରତିଶ୍ରୁତି ଦେଇ କଟର ସାହାଯ୍ୟରେ ଗଛର ବିଭିନ୍ନ ଅଂଶକୁ ଗଡ଼ କରି କାଟି ନେଇଯିବାକୁ ପ୍ରୟାସ କରୁଥିବା ବେଳେ ସ୍ଥାନୀୟ ଲୋକ ବିରୋଧ କରିବାରୁ ସଙ୍ଗେ ସଙ୍ଗେ କାଠ ମାଫିଆ ଘଟଣାସ୍ଥଳରୁ ଗଛକଟା ମେସିନ୍ ଓ ଅନ୍ୟାନ୍ୟ କଟା ସାମଗ୍ରୀ ଛାଡ଼ି ଫେରାର ହୋଇଯାଇଥିଲେ। ସେ ଆଜ୍ଞା ରାତି 9:30 ସେମାନେ ଆସିକି ଗଛ କାଟିବା ଆରମ୍ଭ କଲେ। ମୁଁ ତାପରେ ଘରରୁ ବାହାରିଲି ଯେ ମନା କରିଦେଲି, ତୁମେ କାହିଁକି ରାତିରେ କାଟୁଛ ଏମିତି, ଆଉ କାଟିକି ତ ଘର ଉପରେ ମୋ ଘର ଉପରେ ପଡ଼ିଯିବ କାଳେ କହିକି ତା ସେମାନଙ୍କୁ ମନା କରିଦେଲେ। ସେମାନେ ଆଉ କିଛି ମାନିଲେ ନାହିଁ, ତ ଉପରେ ଘରଟା ଗଛଟା ପଡ଼ିବ ନାହିଁ, ଆଉ ସେ ଅନ୍ୟ ସେଟିକୁ ପକେଇବ ବୋଲି ସେମାନେ ମୋତେ କହିଲେ। ତାପରେ ବାରମ୍ବାର ସେମାନେ ମନା କରିଦେଲେ, ହେଲେ ସେ ମାନିଲେ ନାହିଁ ଜବରଦସ୍ତି। ସେମାନେ ତାପରେ ଏମିତି କାଟିଲେ କାଟିଲେ, ତାପରେ ମୋ ଘର ଉପରେ ପଡ଼ିଗଲେ ଆଜ୍ଞା। ରାତିରେ ଆଜ୍ଞା ଶୋଇଥିଲେ, ଶୋଇକି ତାପରେ ଏ ଶବ୍ଦ ଶୁଣିକି ବାହାର ମାନେ ଘର ଭିତରୁ ବାହାର ପଡ଼ିଲେ ଆଜ୍ଞା। ଆଜ୍ଞା କ୍ଷତି ତ ଘର ଦ୍ୱାରା ସବୁ ନଷ୍ଟ ହୋଇଯାଇଛି, ଆଉ ମୋ ଛେଳି କୁକୁଡ଼ା ଥିଲେ ସେମାନେ ବି ସବୁ ନଷ୍ଟ ହୋଇଗଲେ, ଆଉ ଘରର ଗାଈ ଗୋରୁ ଥିଲେ ସେ ତ ଟିକେ ରକ୍ଷାରୁ ପାଇଲେ ଟିକେ। ସରକାରଙ୍କ ଦ୍ୱାରା ଯାହା ମୁଁ କ୍ଷତିପୂରଣଟା କେମିତି ଦେଇପାରିବେ ସେଇ ହିସାବରେ ମୁଁ କିଛି ପାଇବା ପାଇଁ ଘର ଦ୍ୱାରା ଟିକେ ବଞ୍ଚିବା ପାଇଁ କି ଯାହା ହେଲେ ଦେଇପାରିବେ ପାଇଁ ଚାହୁଁଛି, ଆଉ ଯାହା ଦେବେ ସରକାରଙ୍କ ତରଫରୁ ଯେ ସେମାନେ ଯାହା କରିବା କଥା ସେମାନେ ଉପର ପାଇବାବାଲା ଅଛନ୍ତି ପୋଲିସ କି ଯେ ଥାନାରେ ଫରେଷ୍ଟମାନେ ସେମାନେ ହିଁ କରିବେ, ମୁଁ ଆଉ କି କରିପାରିବି ଗାଁ ଲୋକ। ମୁଁ ତ ନିରୀହ ଗରିବ ଲୋକ, ମୁଁ ଜମି ବାଡ଼ିବି କିଛି ନାହିଁ, ମୁଁ ନିଜେ କଟିକି ଚଳୁଛି, କ'ଣ କରିବି ଆଜ୍ଞା। କାଲି ସେମାନେ ଯାଇଥିଲେ ବାପ ଘରକୁ, କାଲି ଆଣି ଆସିଛନ୍ତି ଆଜ୍ଞା। ହଁ ଘଟଣା ଯାହା ହେଇଥାନ୍ତା, ମୁଁ ତ ଜାଣିପାରୁନି, ମରିଥାନ୍ତେ ବଞ୍ଚିଥାନ୍ତେ କହିପାରିବିନି, ଆଉ ସେ ତ ନଥିଲେ ବୋଲି ଏତିକି ବଞ୍ଚିଯାଇଛନ୍ତି। ମାନେ ମୁଣ୍ଡା ଏଇଟା ଗଛ କାଟୁଥିଲେ ଯେ ଏଠି ପଡ଼ିଗଲା, ଆଉ ମୁଁ ତ ନଥିଲି, ବାପ ଘରକୁ ଯାଇଥିଲି। ଘର ବାପ ଘର ଆସିକିନା ଦେଖିଲେ ଯେ ଘରଟା ସବୁ ଭାଙ୍ଗି ଯାଇଛି, ପୁରା ନଷ୍ଟ ହୋଇଯାଇଛି। ଆପଣ ରୋଷେଇ କିଛି କଲେଣି? ନାଇଁ କରେ ନାହିଁ, ଏଇ ବଙ୍ଗା ଘରଟା ରଖିବୁ ରହିବୁ, ଆଉ ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିବ ଆମକୁ ଆଉ। ଖବର ପାଇ ଘଟଣାସ୍ଥଳରେ ଭଗାମୁଣ୍ଡା ଫରେଷ୍ଟର ଏକ ଟିମ୍ ପହଞ୍ଚି ଘର ଉପରେ ପଡ଼ିଥିବା ଗଛକୁ କଟର ସାହାଯ୍ୟରେ କାଟି ସଫା କରିଥିଲେ। ଲକ୍ଷାଧିକ ଟଙ୍କାର ଶାଳକାଠ ଗୁଡ଼ିକୁ ଜବତ କରି ତଦନ୍ତ ଚଳାଇଥିଲେ। ଦୀର୍ଘ 13 ଦିନ ବିତି ଯାଇଥିଲେ ସୁଦ୍ଧା କାଠ ମାଫିଆଙ୍କ ଟେର୍ ପାଉନି ବନ ବିଭାଗ। ମୋ ନାଁ ବିର୍ସା ପିଙ୍ଗା, ଆମ ଗାଁ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର। ଗଲାଖାଲି ମୋର ଦିଦିମାନେ ଆମ ଘରକୁ ଯାଇଥିଲେ ଏବଂ ବେଣେଇ ଏକା ଘରେ ଥିଲେ। କିଛି କାଠ ମାଫିଆମାନେ ରାତି 9:30 ବେଳେ ଆସିକି ଗଛ କାଟିଲେ। ସେତେବେଳେ ଆମକୁ ଫୋନ୍ କରିଲେ କି ବେଣେଇ ଆମକୁ ଜଣେଇଲେ, ଆମେ ମନା କରିବା ପାଇଁ ଟ୍ରାଏ କଲୁ, କିନ୍ତୁ ସେମାନେ ମାନିଲେନି, ହେଲେ ବି କାଟିଲେ। କାଟିକି ସାରିଲା ପରେ ଆମେ ଯେତେ ବାଧା ଦେଲେ ବି ସେମାନେ ମାନିଲେନି, ଶେଷରେ କାଟିକି ଗଛଟା ଘର ଉପରେ ପଡ଼ିଗଲା। ପଡ଼ର ସମ୍ପୂର୍ଣ୍ଣ ଏବେ ଦେଖନ୍ତୁ ଘରଟା ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାଦ୍ୱାରା ସେଠି ରହିବା ପାଇଁ ବି ସୁବିଧା ନାହିଁ, କାନ୍ଥ ଗୁଡ଼ା ସବୁ ଭୁଶୁଡ଼ି ପଡ଼ିଛି। ଯାହାଦ୍ୱାରା ମୋର ଦିଦିମାନେ ଏବେ ମୋର ବେଣେଇମାନେ କେଉଁଠି ରହିବେ ସେଟା ଏବେ ଆମ ପାଇଁ, କାହିଁକିନା ଏବେ ବର୍ଷା ଦିନ ବାହାରେ ବି ରହିହେଉନି। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଜଣାଉଛି ଯେ ସେ ଯଥାଶୀଘ୍ର ସେଇ କାଠ ମାଫିଆମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଦ୍ୱାରା କି ମୋର ବେଣେଇ ଓ ଦିଦିମାନଙ୍କ ପାଇଁ ପରଫେକ୍ଟ ଯେମିତି ତାଙ୍କର ସ୍ତବ ଆସନ ପାଇଁ ଗଭର୍ଣ୍ଣମେଣ୍ଟ ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ସେ ଯେମିତି ତାଙ୍କ ପାଇଁ ରହିବା ପାଇଁ କିଛି ଗୃହ କିମ୍ବା କିଛି ସାହାଯ୍ୟ ସେମାନଙ୍କୁ ପ୍ରଦାନ କରନ୍ତୁ। ଅନ୍ୟପଟେ ସିଲାଇ ମୁଣ୍ଡାଙ୍କ ପରିବାର ଗରିବ ହୋଇଥିବାରୁ ନଡ଼ା ଛପର ଘରେ ବହୁ ଦିନରୁ ରହିଆସୁଥିଲେ। ଲଘୁଚାପଠାରୁ ଆଜି ପର୍ଯ୍ୟନ୍ତ ବର୍ଷା କାକର ପଡ଼ି ରହିଥିବା ବେଳେ କୌଣସି ସହାୟତା ମିଳିନାହିଁ, ଫଳରେ ପରିବାର ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପରିବାରକୁ ସହାୟତା ଯୋଗାଇବାକୁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଅନ୍ୟପଟେ କାଠ ମାଫିଆକୁ ଗିରଫ କରିବାକୁ ପରିବେଶବିତ୍ଙ୍କ ମହଲରେ ଦାବି ହେଉଛି। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।